କରୋନାର ଭୟାବହ ଏବେ ବି ବିଶ୍ୱରୁ କମିନି। ବିଭିନ୍ନ ଦେଶରେ ବର୍ତ୍ତମାନ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏଥିମଧ୍ୟରେ ପୂର୍ବରୁ ଚୀନ କରୋନା ଭାଇରସକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲୁଚାଇଥିବା ଅଭିଯୋଗ ହୋଇଛି। ଚୀନରେ ଲଗାତାର କରୋନା ମାମଲା ବୃଦ୍ଧି ପାଉଥିବା ରିପୋର୍ଟ ଆସୁଛି। ବର୍ତ୍ତମାନ ଚୀନର ଲାନଝୁ ସହରରେ କୋଭିଡ୍ର 6ଟି ମାମଲା ଆସିବା ପରେ ଏଠାରେ ଲକଡାଉନ୍ ଲଗାଯାଇଛି, ଯାହାଫଳରେ ଏଠାରେ ରହୁଥିବା 40 ଲକ୍ଷ ଲୋକ ଏବେ ଗୃହବନ୍ଦୀ ଅଛନ୍ତି। ଚୀନରେ ଅକ୍ଟୋବର 26ରେ 29 ନୂଆ କରୋନା ମାମଲା ଆସିଛି। ଆଧିକାରିକ ସୂତ୍ରରୁ ଜଣାପଡ଼ିଛି ଯେ କେସ୍ ବାହାରିବାର ପ୍ରଥମରୁ ହିଁ ଏହାକୁ ନିୟନ୍ତ୍ରଣ କରାଯାଉଛି, ନଚେତ୍ ଆଗାମୀ ଦିନରେ ଏହା ବେକାବୁ ପରିସ୍ଥିତି ସୃଷ୍ଟି କରିବ। ଏଥିପାଇଁ ଟେଷ୍ଟିଂ ଜୋରଦାର କରାଯାଉଛି। ରାଜଧାନୀ ବେଜିଂରେ 3 ଜଣ ନୂଆ ସଂକ୍ରମିତ ହୋଇଥିବା ଖବର ମିଳିଛି। ନୂଆ ମାମଲା ସାମ୍ନାକୁ ଆସିବା ପରେ ଲୋକଙ୍କୁ ଜରୁରୀ ନଥିଲେ ଘରୁ ବାହାରକୁ ବାହାରିବାକୁ ମନା କରାଯାଇଛି। ପୂର୍ବରୁ ହୋଇଥିବା କିଛି ଟେଷ୍ଟିଂକୁ ରଦ୍ଦ କରିଦିଆଯାଇଛି। କିଛି ସହରରେ ମଧ୍ୟ ଟ୍ୟାକ୍ସି ଏବଂ ବସ୍ ସେବାକୁ ବନ୍ଦ କରିଦିଆଯାଇଛି। ଚୀନ କରୋନା ସମ୍ବନ୍ଧରେ ଏକ ବିଶେଷ ରଣନୀତି ଉପରେ କାର୍ଯ୍ୟ କରୁଛି। ପ୍ରାୟ 100 ଦିନ ପରେ ଶୀତକାଳୀନ ଅଲିମ୍ପିକ୍ସ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ଚୀନ କରୋନାକୁ ନେଇ ବହୁ ସତର୍କ ଥିବା ଦେଖାଯାଉଛି। କରୋନାକୁ ନେଇ ଢିଲା ମାରୁଥିବା ଅନେକ ଅଧିକାରୀଙ୍କୁ ବରଖାସ୍ତ ମଧ୍ୟ କରାଯାଇଛି।